ସ୍ୱାଗତ ଆପଣମାନଙ୍କୁ ମୁଁ ଆଜି ଗୋଟିଏ ମୋର ଗୋଟେ ପ୍ରଡ଼କ୍ଟ ମଗାଇଛି ଫ୍ଲିପକାର୍ଟରେ ତାକୁ ଅନବକ୍ସିଂ କରିବି ଆପଣମାନେ ଦେଖିବେ ଯେ ସେ ଜିନିଷଟି ହେଉଛି ଆମର ଯେଉଁ ଧନ୍ୟାଡ଼ ବ୍ୟକ୍ତିମାନେ ଏରୋପ୍ଲେନ୍ରେ ଗଲାବେଳେ କିମ୍ବା ନିଜ କାର୍ରେ ଆପଣ ରକ୍ଷା କରିଥିବେ ତାଙ୍କ ବେକ ମୁଣ୍ଡ ଆଉ କାନ୍ଧ ମଧ୍ୟରେ ଯେଉଁ ବେକ ଯେଉଁ ଗ୍ୟାପ୍ ଜାଗାଟି ରହୁଛି ସେ ଜାଗାଟିକୁ ସପୋର୍ଟ ଦେବା ପାଇଁ ସେମାନେ ଲଗାନ୍ତି ଯାହାଫଳରେ କି ସେମାନେ ସ୍ପଣ୍ଡିଲାଇଟିସ୍ ପ୍ରୋବ୍ଲେମ୍ରେ ଆକ୍ରାନ୍ତ ହେବେ ନାହିଁ କିନ୍ତୁ ସେଇ ଯେଉଁ କିନ୍ତୁ ସେଇ ଯେଉଁ ଏହାକୁ ମଧ୍ୟ ଆମେ ଯେଉଁମାନଙ୍କର ସ୍ପଣ୍ଡିଲାଇଟିସ୍ ପ୍ରୋବ୍ଲେମ୍ ଅଛି ସେମାନଙ୍କୁ ଘରେ ମଧ୍ୟ ବ୍ୟବହାର କରିପାରିବେ କେମିତି ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଏଇଠି ଗୋଟେ ଚେୟାର୍ଟେ ଆପଣ ଦେଖନ୍ତୁ ଏ ଚେୟାର୍ଟା ଅଛି ଚେୟାର୍ ଉପରେ ସେ ନେକ୍ ଇଏଟା ଅଛି ନେକ୍ ବ୍ୟାଣ୍ଡ ଅଛି ସପୋର୍ଟ ପିଲୋଟା ଏଇଟା ଆପଣ ଦେଖନ୍ତୁ ଏବେ ଯଦି ମୁଁ ଏଇଠି ବସିଲି ଦେଖନ୍ତୁ ମୋତେ ମୋ ବେକଟା ଏମିତି ଝୁଲେଇକି ରହୁଛି ଆଗକୁ ଯେମିତି ଝୁଙ୍କିକି ରଖିବାକୁ ପଡ଼ିବ ମୋତେ କିନ୍ତୁ ଯଦି ମୁଁ ଏଇଟାକୁ ଲଗାଇ ଦେଉଛି ଏଇଟାକୁ ଲଗାଇ ଦେଲା ପରେ ଆମେ ଆରାମରେ ଟିକେ ଏଠି ବସିପାରିବେ ଆପଣ ମୁଁ ଆପଣଙ୍କୁ ଏବେ ଦେଖାଉଛି ଏବେ
ଏଇଟା ମୋର ଗୋଟେ ଆରାମଦାୟକ ଚେୟାରଟେ। ଏ ଚେୟାରଟି ଆପଣ ଯଦି ବସିବେ ଫୁଲ୍ ଫେଜ୍ ଆପଣଙ୍କୁ ଆରାମ ହିଁ ପ୍ରଦାନ କରିବ, ଏଥିରେ ଆପଣ ବସିବା ପାଇଁ ମୁଁ କହୁଛି। ଏଇଠି ଆପଣ ଦେଖନ୍ତୁ ମୁଁ ଏଇଠି ଆସିଲି ଆସିଲି ଆରାମ ଦେଖନ୍ତୁ ଏଇ ଫୁଟ୍ ରେଷ୍ଟଟା ଦେଖନ୍ତୁ ଏଇଠି ଏଇଟା କେମିତି ସପୋର୍ଟ ଦେଲା ଦେଖଟାକୁ ଆରାମ ଦେଲା ହେଲା। ଆପଣ ଯେକୌଣସି ପଣ୍ଡିଲାଟ ରୋଗୀ ଏଇ ଚେୟାର ଯଦି କିଛି ସମୟ ବସିଯିବେ ତାଙ୍କର ଓଭରଅଲ୍ ବେନିଫିଟ୍ ସେ ପାଇବେ, ରିଲାକ୍ସ ମଧ୍ୟ ପାଇବେ। ଯଦି ମୁଁ ଖାଲିରେ ଏକୁ କାଢ଼ି ଦେଉଛି ଏବେ ଆପଣ ଦେଖନ୍ତୁ ମୋତେ କମ୍ଫର୍ଟ ଲାଗିବନି, ମୋ ମୁଣ୍ଡଟା ଏଇଠି ରହୁଛି ଦେଖନ୍ତୁ ଏଇଠି ଗୋଟେ ଗ୍ୟାପ୍ ଏଇଠି ତିଆରି ହେଉଛି, ଏଇ ଗ୍ୟାପ୍ ଜାଗାରେ ମୁଣ୍ଡଟା ଇଜି ରହୁନି। କିନ୍ତୁ ଯଦି ଆମେ ଏଇଟା ଲଗାଇ ଦେଉଛେ ଏଇଟା ଲଗାଇ ଦେଲା ପରେ ଦେଖନ୍ତୁ ପରଫେକ୍ଟଲି ଆମେ ଏଠି ବସି ଆରାମରେ ବସିପାରିବା, ଘଣ୍ଟେ ଖଣ୍ଡେ ଅଧଘଣ୍ଟେ ବସି ଆମେ ଏଠି ଶୋଇବି ପାରିବା, କିଛି ଆରାମ କରିପାରିବା, ଟିଭି ଦେଖିପାରିବା। ଆଜିକାଲି ଟିଭି ଦେଖାରେ ବହୁତ ସମୟ ପଳାଉଛି, ଟିଭି ଓ ମୋବାଇଲ ଦେଖାରେ ଆପଣ ଏଇଠି ଏମିତି ବସିଲେ ଏମିତି ଲଗାଇଦେଲେ ଆପଣ ସ୍ପଣ୍ଡିଲାଇଟିସ୍ ରୋଗରୁ ମଧ୍ୟ ଆପଣ ମୁକ୍ତି ଲାଭ କଲେ, କିଛି ରିଲାକ୍ସ ପାଇଲେ, ତା ସାଙ୍ଗେ ସାଙ୍ଗେ ଆପଣ ସମୟ ଅତିବାହିତ ହେଲା। ଏହାକୁ ମୁଁ ଅନବକ୍ସିଂ କରିବି, ଏଇଟା ବହୁତ ବ୍ୟବହାର ଅଛି, ଆପଣମାନେ ଏକ ମଲ୍ଟିପର୍ପସ୍ ୟୁଜ୍ କରନ୍ତୁ। ଧନ୍ୟବାଦ ବ୍ୟକ୍ତିମାନେ କେବଳ ଏରୋପ୍ଲେନ୍ ଏବଂ ନିଜ କାର୍ରେ ଏଇଟା ବ୍ୟବହାର କରୁଛନ୍ତି ଲଙ୍ଗ ଜର୍ଣ୍ଣିଂ ଗଲାବେଳେ। ଥ୍ୟାଙ୍କ ୟୁ ୱାଚିଂ ମାଇ ଭିଡ଼ିଓ।